ଗାନ୍ଧୀ ଛକ ଚା ଦୋକାନରେ ତାଙ୍କର ସବୁବେଳେ ଦେଖା ହୁଏ ଗୋପାଳଙ୍କ ସହିତ। ତାପରେ କ'ଣ ହେଲା ଦେଖନ୍ତୁ, ଗାନ୍ଧୀ ଛକରେ ଥିବା 6 ନମ୍ବର ଢାବାକୁ ଯାଇଥିବା ବେଳେ ତାର ମାଲିକ ସୁଶାନ୍ତ ସାହୁ କହିଲା କି ତୁମେ ଗୋପାଳ ଦାସକୁ ଭଲ ଭାବେ ଜାଣିତ, ତାକୁ କହିଦେବ କି ସେ ପାର୍ସଲ ନେଉଛନ୍ତି ଖାଉଛନ୍ତି ମାତ୍ର ପଇସା ଦେଉନାହାନ୍ତି। ଖାଲି ସେତିକି ନୁହଁ, ଗାନ୍ଧୀ ଛକ କୁଆଁର କମ୍ପ୍ଲେକ୍ସରେ ଗୋଟେ ହୋଟେଲ ଅଛି, ତୁମେ ଆସ ସେଠାରେ ଆମେ ଭୋଜି କରିବା। ମୁଁ ସେଇ ହୋଟେଲକୁ ଯାଇ ଦେଖିବାକୁ ପାଇଲି ଯେ ଗୋପାଳ ଦାସର ବଡ଼ ଭାଇ ସତ୍ୟନାରାୟଣ ଦାସ ରୁମ୍ରେ ଥିଲେ। ତାପରେ ମୁଁ ସେଠାରେ ଗୋପାଳ ଦାସକୁ କହିଲି କି କାହିଁକି ତୁମେ ହୋଟେଲରେ ଖାଉଛ, ପାର୍ସଲ ଆଣୁଛ ମାତ୍ର ଟଙ୍କା ଦେଉନାହ। ତାପରେ କହିଲେ ଏଭଳି ବି ତୁମେ ମନ୍ତ୍ରୀଙ୍କ ପିଲାମାନଙ୍କୁ ବାଡ଼ାପିଟା କରୁଛ, ଯେଉଁଥିପାଇଁ ମନ୍ତ୍ରୀ ତୁମ ଉପରେ ରାଗିଛନ୍ତି, ତୁମେ ଟିକେ ଦେଖିକି ଚଳିବ। ସେ କହିଲା ମୁଁ ଏସବୁ ଜିନିଷ ଛାଡ଼ିଦେବି। ଏ କଥା ହେଉଛି କାହାର, ମନୋଜ ବରିହାଙ୍କ ଷ୍ଟେଟମେଣ୍ଟ, ଯେଉଁଟା ସେ କ୍ରାଇମବ୍ରାଞ୍ଚ ଆଗରେ ରଖିଛନ୍ତି। ଏବଂ ସେ କହୁଛନ୍ତି ସେଠି ସତ୍ୟନାରାୟଣ ଦାସ ବି ଥିଲେ, ଗୋପାଳର ବଡ଼ ଭାଇ। ଏବେ ଗୋପାଳଙ୍କ ଷ୍ଟେଟମେଣ୍ଟକୁ ଯିବା। ଦେଖନ୍ତୁ ଏଠି କେଉଁଠି ଜୀବନ ପ୍ରତି ବିପଦ ଅଛି ବୋଲି କହିନାହାନ୍ତି ମନୋଜ ତାଙ୍କ ଷ୍ଟେଟମେଣ୍ଟରେ। ଏବେ ଗୋପାଳଙ୍କ ଷ୍ଟେଟମେଣ୍ଟକୁ ଯିବା, ଟିକେ ଗୋପାଳଙ୍କ ଷ୍ଟେଟମେଣ୍ଟ ଆଣନ୍ତୁ, ଗୋପାଳଙ୍କ ଷ୍ଟେଟମେଣ୍ଟ ଟିକେ ଆଣନ୍ତୁ ଟିକେ। ଇଏ ସବୁ ଏକ୍ସକ୍ଲୁସିଭ ଦସ୍ତାବିଜ ଯାହା ଅର୍ଗସ ହାତରେ, କେବଳ ଅର୍ଗସ ଦେଖାଉଛି ଏବଂ ନବଦାସଙ୍କ କେସ୍ରେ ଲଗାତାର ଏକ୍ସକ୍ଲୁସିଭ ଖୁଲାସା କରିଛି, ଗୁମର ଖୋଲିଛି ଅର୍ଗସ। ଏବେ ମୁଁ ଆପଣଙ୍କୁ ଦେଖାଇବି ଗୋପାଳ କ'ଣ ପର୍ଟିକୁଲାର ମନୋଜକୁ ନେଇକି କ'ଣ କହିଛନ୍ତି। ଦୟାକରି ସେ ଷ୍ଟେଟମେଣ୍ଟ ଆଣନ୍ତୁ ଗୋପାଳର, ଯାହା ସିଏ କହିଛନ୍ତି କ୍ରାଇମବ୍ରାଞ୍ଚ ଆଗରେ। କ୍ରାଇମବ୍ରାଞ୍ଚ ଆଗରେ ସେ କହୁଛନ୍ତି ଯେ ମୁଁ ମନୋଜ ବରିହା ମୋର ବଡ଼ ଭାଇ ମିଶି ଭୋଜିଭାତ କରୁଥିଲୁ, ସେଇଦିନ ମନୋଜ ବରିହା ମୋତେ କହିଲେ ଯେ ଦାଦା ତୁମ ଉପରେ ରାଗିଛନ୍ତି, ତୁମେ ଟିକେ ଦେଖିକି ଚଳିବ, ତୁମ ଜୀବନ ପ୍ରତି ବିପଦ ଅଛି, ତୁମ ଜୀବନ ପ୍ରତି ବିପଦ ଅଛି। ଇଏ ଗୋପାଳ ତା ଷ୍ଟେଟମେଣ୍ଟରେ କହିଛି, କିନ୍ତୁ ଯେଉଁ ଷ୍ଟେଟମେଣ୍ଟ ଆମେ ଦେଖାଇଲୁ ମନୋଜଙ୍କର ସେ ଷ୍ଟେଟମେଣ୍ଟ ନାହିଁ, ଆଉ ସେ ଜୀବନ ପ୍ରତି ବିପଦ ଅଛି ଏ କଥା ନାହିଁ। ସବୁଠୁ ବଡ଼ କମନ୍ ଜିନିଷ ଯାହା, ସତ୍ୟନାରାୟଣ ଦାସ ଯିଏ ହେଉଛନ୍ତି ଗୋପାଳର ବଡ଼ ଭାଇ, ଏବେ ଗୋପାଳର ବଡ଼ ଭାଇ ଏଇ ଘଟଣାକୁ ନେଇକି କ'ଣ କହିଥିଲେ, ଅଡିଓ ସାମ୍ନାକୁ ଆଣନ୍ତୁ। କ'ଣ କହିଥିଲେ ଅଡିଓ ସାମ୍ନାକୁ ଆଣନ୍ତୁ, କ'ଣ କହିଥିଲେ ଅଡିଓ ସାମ୍ନାକୁ ଆଣନ୍ତୁ। ନାଇଁ ମୁଁ କହିଲି ଭାଇଙ୍କ ସହିତ ସେମିତି କିଛି ଡିସ୍କସନ ହେଇଥିଲା ଯେ ମନ୍ତ୍ରୀଙ୍କ ସହିତ ଶତ୍ରୁତା ଥିଲା କି କ'ଣ? ମୋ ସହିତ ଭାଇ ସହିତ, ଭାଇ ସହିତ ମୋର ଏ ବିଷୟ ନେଇ କେବେ ଡିସ୍କସନ ହେଇନି। ଆଚ୍ଛା ଆଚ୍ଛା ଆଚ୍ଛା, ସେ ତାଙ୍କ ପୁତୁରାଙ୍କର କିଛି କାମ ପାଇଁ ମନ୍ତ୍ରୀଙ୍କ ପାଖକୁ କେବେ ଯାଇଥିଲେ ହେଲେ ସେମିତି କିଛି ଜାଣିଛନ୍ତି କି? ମାନେ ଆପଣଙ୍କ ପୁଅ ତାଙ୍କ ପୁତୁରା ନାହିଁ କି? ସେମିତି କିଛି ବି ନାହିଁ। ସତ୍ୟନାରାୟଣ ଦାସ ସିଧାସଳଖ କହୁଛନ୍ତି ଯେ ସେମିତି କିଛି କଥା ହେଇନି, କିନ୍ତୁ ଯୋଉଟା ଷ୍ଟେଟମେଣ୍ଟରେ ଅଛି ଏ ସନ୍ଦେହକୁ ବଢ଼ଉଛି। ମନୋଜ କିଏ, ସେ କାହିଁକି ଉସ୍କଉଥିଲେ, ନବଦାସଙ୍କ ସହିତ କ'ଣ ସମ୍ପର୍କ, ଏ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। ଏବଂ ଇଏ କଥା ଆହୁରି ସନ୍ଦେହକୁ ବଢ଼ଉଛି ଯେ 2010ରେ ଘଟଣା ଘଟିଲା, ମନୋଜ ଡାଇରେକ୍ଟ ଉସ୍କେଇଲେ, କିନ୍ତୁ ନବଦାସ କେଉଁଠି ଧମକ ଦେଇନାହାନ୍ତି, ତାହେଲେ ଗୋପାଳ କେମିତି ହତ୍ୟା କଲା, ଏତେ ରାଗ କାହିଁକି ଆମ